ସାତ ରଙ୍ଗରେ ରଙ୍ଗେଇ ହୋଇ ଆସିଛି ରଙ୍ଗର ପର୍ବ ହୋଲି। ଚଳିତ ବର୍ଷ ଏହାକୁ ଏକ ନୂଆ ରୂପରେ ପାଳନ କରୁଛନ୍ତି ଲୋକେ। କରୋନା ଆସିବା ଫଳରେ ଫିକା ପଡ଼ିଯାଇଛି ହୋଲିର ରଙ୍ଗ। ସରକାରଙ୍କର କୋଭିଡ୍ ନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା କରି ପାଳନ କରୁଛନ୍ତି ହୋଲି। ଆମେ ଅଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୁକୁନ୍ଦପୁର ଗାଁରେ। ଏଠି କେମିତି ଲୋକମାନେ ପାଳନ କରୁଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ତ କ'ଣ କହିବେ, ଆଜି ଯେଉଁ ହୋଲି ପ୍ରତି ବର୍ଷ କରି ଏ ବର୍ଷ ଗୋଟେ ନିଆର ରୂପରେ ପାଳନ କରୁଛନ୍ତି, ତ କ'ଣ କହିବେ? ହୋଲି ପ୍ରତି ବର୍ଷ ରଙ୍ଗ ଖେଳ ହୁଏ। ଏ ବର୍ଷ କରୋନା କଟକଣା ପାଇଁ ରଙ୍ଗ ଖେଳ ବନ୍ଦ ହୋଇଯାଇଛି। ସରକାରଙ୍କ ନିୟମ ଅନୁସାରେ ଖାଲି ଅବିର ଖେଳ ହେଉଛି, ଆଉ ରଙ୍ଗ ଖେଳ ମଧ୍ୟ ବନ୍ଦ ହୋଇଯାଇଛି। ଶୁଣୁଥିଲେ ଏ ବର୍ଷ ନୂଆ ରୂପରେ ପାଳନ କରୁଛନ୍ତି ହୋଲିକି। ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ ଗ୍ରାମବାସୀ, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ ଏ ବର୍ଷ କରୋନା ପାଇଁ କେମିତି ପାଳନ କରୁଛନ୍ତି ହୋଲିକି। ସର୍ବପ୍ରଥମେ ଏ ରଙ୍ଗର ପର୍ବ ହୋଲିରେ ମୋର ପ୍ରିୟ ଓଡ଼ିଶାବାସୀମାନଙ୍କୁ ମୋର ସ୍ୱାଦର ଅଭିନନ୍ଦନ ଓ ଶୁଭେଚ୍ଛା। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି, ଏ ତ ଏକ ଖୁସିର ମାହୋଲ ଗୋଟେ। ଖାଲି ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ପର୍ବ ପାଳିତ ହୁଏ। କିନ୍ତୁ ଆମେ ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଆମେ ପାଳନ କରିବା ପାଇଁ ପାଳନ କରୁଅଛୁ। ଯେପରି ଭାବରେ ଆମେ ସମସ୍ତେ ମାସ୍କ ପିନ୍ଧିଛୁ, ଯେଉଁ କେମିକାଲ ରଙ୍ଗ ରହିଛି ତାକୁ ଆମେ ବର୍ଜନ କରିଛୁ, ଲୋକମାନଙ୍କୁ ମଧ୍ୟ ବର୍ଜନ କରିବା ପାଇଁ ଆହ୍ୱାନ କରିଛୁ, ସଚେତନ ମଧ୍ୟ କରିଛୁ। ଅଭିର ଖେଳିବା ପାଇଁ ଆମେ ଉତ୍ସାହିତ କରିଛୁ। ଛୋଟ ଛୋଟ ପିଲାମାନେ ବି ଆପଣମାନେ ଦେଖିପାରିବେ, ଏମାନେ ଅଭିରରେ ଖେଳୁଛନ୍ତି, ଆଗରୁ ଯଦିଓ ବହୁତ କେମିକାଲ ରଙ୍ଗରେ ଖେଳନ୍ତି। ମୋଟାମୋଟି କହିବାକୁ ଗଲେ ଯେ ଏଇ ଯେଉଁ କରୋନା ମହାମାରୀ ଠାରୁ ଯେତେ ସମ୍ଭବ ଆମେ ଦୂରେଇ ରହିବା ପାଇଁ ବହୁତ ଚେଷ୍ଟା କରୁଛୁ। ସରକାରଙ୍କ ସମ୍ପୂର୍ଣ୍ଣ ଯେତେ ଗାଇଡ଼ଲାଇନ୍ସ ଅଛି କୋଭିଡ଼ ବାବଦରେ ତାହାକୁ ମାନୁଛୁ, ଏବଂ ଅନ୍ୟମାନଙ୍କୁ ମଧ୍ୟ ମାନିବା ପାଇଁ ଉତ୍ସାହିତ କରୁଛୁ। ଆଶା କରୁଛୁ ଯେ ଏ କରୋନା ମହାମାରୀରୁ ଏ ବିଶ୍ୱବାସୀ ଦୂରେଇ ରୁହନ୍ତୁ, ଏବଂ କରୋନା ମହାମାରୀ ମଧ୍ୟ ଆମକୁ ମୁକ୍ତି ଦେଉ। ଆମେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ପୁଣି ଆସନ୍ତା ବର୍ଷ ଏହି ସାତ ରଙ୍ଗର ହୋଲି ସମସ୍ତଙ୍କ ଜୀବନରେ ରଙ୍ଗ ଭରୁ। ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ଶୁଣୁଥିଲେ ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା ଯେ ସେ ହୋଲିକୁ କେମିତି ପାଳନ କରୁଛନ୍ତି, କେମିତି ବର୍ଷ ହୋଲିକୁ ପାଳନ କରୁଛନ୍ତି? ଏ ବର୍ଷ ହୋଲି କରୋନା କଟକଣା ଭିତରେ ଆମେ ଅଳ୍ପ କିଛି ଅଭିରକୁ ନେଇ ଅର୍ଗାନିକ ପ୍ରଣାଳୀରେ ଇଏ କରୁଛୁ, ତଥା ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅର୍ଗଶ୍ରେଣୀକୁ ମୋର ଅଭିନନ୍ଦନ। ଅଭିର ସହିତ ଅନ୍ୟ କୌଣସି ବିଷାକ୍ତ ପଦାର୍ଥ ମିଶିନଥିବାରୁ ଏହାକୁ କରୋନା କଟକଣା ଭିତରେ ଆମେ ରଙ୍ଗ ଅଭିରରେ ମନାଉଛୁ। ଆଉ ଅମାନିଆ ପାଇଁ ଏତିକି ନିବେଦନ, ଏମାନେ କୌଣସି ଗାଇଡ଼ କୋଭିଡ଼ କଟକଣାକୁ ମାନିକି ରୁହନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କରୋନା ଦାଉରୁ ମୁକ୍ତ ରୁହନ୍ତୁ। ଏହା ହିଁ ମୋର ଶୁଣୁଥିଲେ ଯେ ସମସ୍ତେ ସରକାରଙ୍କର ନିୟମକୁ ମାନିକି, କରୋନା କୋଭିଡ଼ର ନିୟମକୁ ମାନିକି ସମସ୍ତେ ହୋଲିକି ପାଳନ କରୁଛନ୍ତି। ଯାଜପୁର କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।